ଆଜିର ଶିକ୍ଷାଦାନ ପରିସରକୁ ସମସ୍ତଙ୍କୁ ସୁସ୍ୱାଗତମ୍। କରୋନାର କରାଳ ଗ୍ରାସରେ କବଳିତ ପୃଥିବୀର କୋଣ ଅନୁକୋଣର କୋଟି କୋଟି ଜନତାଙ୍କର ଆଜି କୋହଭରା କରୁଣ ନିବେଦନ କଳାକୃଷ୍ଣ କହ୍ନେଇ ନିକଟରେ। ପ୍ରକୃତି କିନ୍ତୁ ଅବିଚଳିତ। ସୂର୍ଯ୍ୟଙ୍କର କିରଣଦାନ ସାଙ୍ଗକୁ ଚନ୍ଦ୍ରର ଜ୍ୟୋତ୍ସ୍ନା ସମୀରଣର ମୃଦୁମନ୍ଦ ହିଲ୍ଲୋଳ ଆଉ ତା ସାଙ୍ଗକୁ ଆକାଶର ଅବାରିତ ବାରିପାତ। ତେବେ ଶିକ୍ଷାଦାନ ବ୍ୟବସ୍ଥା ଏଥିରୁ ବାଦ ଯିବ କିପରି? ଶିକ୍ଷା ସଂଯୋଗ ବିଶ୍ରାଙ୍କ ତରଫରୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଏକ ଉତ୍ତମ ପଦକ୍ଷେପ। ତେବେ ମୁଁ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଏକ ପ୍ରସଙ୍ଗରେ ଶିକ୍ଷାଦାନ କରିବାକୁ ଯାଉଛି। ତମକୁ ମୁଁ ଏଇ ଚିତ୍ରଟି ଦେଖାଉଛି, ଦେଖ ଭଲ ଭାବରେ। ଚିହ୍ନ ଏଇ କିଏ? ଇଏ କିଏ କୁହ? ହଁ, ଇଏ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଇଏ ହେଲେ ମାତା ସୀତା, ଆଉ ଇଏ ହେଲେ ହନୁମାନ। ଆଉ ଏଇ ଚିତ୍ରଟି ଦେଖ, ଏଇ ଚିତ୍ରରେ ଇଏ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଇଏ ହେଲେ ମାତା ସୀତା ଦେବୀ, ଇଏ ହେଲେ ହନୁମାନ, ଆଉ ଇଏ ହେଲେ ଶ୍ରୀରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ। ତେବେ ଏଇ ଯେଉଁ ଚିତ୍ରରେ ଆମେ ଚରିତ୍ରମାନଙ୍କୁ ଦେଖିଲେ, ଏମାନଙ୍କ କଥା କେଉଁ ପୁରାଣରେ ଲେଖାଯାଇଛି? ତାହେଲେ ରାମାୟଣ ଗ୍ରନ୍ଥରେ ଏହି ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କ କଥା ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ତମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ରାମାୟଣ କଥା ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏହା ହେଲା ରାମାୟଣ। ଏହି ରାମାୟଣ ରାମଙ୍କ ଜୀବନ ଉପରେ ଆଧାରିତ ଏକ ମହାକାବ୍ୟ। ଏହା ତ୍ରେତୟା ଯୁଗର କଥା। କଥିତ ଅଛି, ଯେତେବେଳେ ପୃଥିବୀରେ ଅନ୍ୟାୟ, ଅତ୍ୟାଚାର ଆଉ ପାପର ମାତ୍ରା ବଢ଼ିଯାଏ, ସାଧୁ ସନ୍ଥମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରନ୍ତି ନାହିଁ, ଠିକ୍ ସେତିକି ବେଳେ ସ୍ୱୟଂ ଭଗବାନ ଧରାବତରଣ କରନ୍ତି, ଅର୍ଥାତ୍ ମଣିଷ ରୂପରେ ପୃଥିବୀରେ ଜନ୍ମ ନିଅନ୍ତି। ଦୁଷ୍ଟ ପାପୀମାନଙ୍କର ଉପଯୁକ୍ତ ଦଣ୍ଡ ବିଧାନ କରି ସାଧୁ ସନ୍ଥ ତଥା ପୁଣ୍ୟାତ୍ମାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ଆଉ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରନ୍ତି। ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। ତେବେ ସର୍ବପ୍ରଥମେ ଏହି ମହାକାବ୍ୟ ରାମାୟଣକୁ ସଂସ୍କୃତ ଭାଷାରେ ରଚନା କରାଯାଇଥିଲା। ଏହାର ରଚୟିତା ହେଲେ ଆଦିକବି ମହର୍ଷି ବାଲ୍ମୀକି। ଏହି ସଂସ୍କୃତ ଭାଷା ରାମାୟଣର ରଚୟିତା ହେଲେ ଆଦିକବି ମହର୍ଷି ବାଲ୍ମୀକି। ଦେଖ ପିଲାମାନେ ବାଲ୍ମୀକିଙ୍କୁ। ତେବେ ଏହି ରାମାୟଣ କାବ୍ୟ ଏତେ ବଡ଼ ଯେ ଏହାକୁ 7ଟି କାଣ୍ଡ ବା ଖଣ୍ଡରେ ଭାଗ କରାଯାଇଛି। ମୋଟ 24,000 ଶ୍ଲୋକରେ ଛନ୍ଦବଦ୍ଧ ରାମାୟଣ ମହାକାବ୍ୟ। ଏହି ମହାକାବ୍ୟ ଖୁବ୍ ବିଶାଳ। ମହାଭାରତକୁ ଛାଡ଼ିଦେଲେ ଏମିତି ବିଶାଳ କାବ୍ୟ ପୃଥିବୀରେ ବିରଳ। ତେବେ ଏହାର ସ୍ରଷ୍ଟା ପୁଣ୍ୟାତ୍ମା ପ୍ରାତଃସ୍ମରଣୀୟ ମହାନ ଋଷି ବାଲ୍ମୀକି, ଯିଏକି ଏତେ କୃତିତ୍ୱର ଅଧିକାରୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳାଖେଳାକୁ ଲେଖନୀ ମୁନରେ ଧରି ରଖିଥିଲେ। ତାଙ୍କ ଜୀବନ ସମ୍ପର୍କରେ ତମେମାନେ ଜାଣିଲେ ଖୁବ୍ ଆଶ୍ଚର୍ଯ୍ୟ ହେବ। ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। ଏହା କିପରି ବାଲ୍ମୀକିଙ୍କ ଜୀବନ ଉପରେ ପ୍ରତିଫଳିତ ହୋଇଛି ସେ ସମ୍ପର୍କରେ କଥାଟିଏ ଶୁଣ। ହଁ ପିଲାମାନେ, ଏହି ରାମାୟଣର ସ୍ରଷ୍ଟା ବାଲ୍ମୀକିଙ୍କ ବିଷୟରେ ଯଦି ଆମେ ନ ଜାଣିବା, ତେବେ ରାମାୟଣ ପାଠ ଆମର ଅଧୁରା ରହିଯିବ। ଏହି ମହର୍ଷି ବାଲ୍ମୀକି ରାମାୟଣ ଲେଖିବା ପୂର୍ବରୁ ଦସ୍ୟୁ ରତ୍ନାକର ନାମରେ ପରିଚିତ ଥିଲେ। ଦସ୍ୟୁ ଅର୍ଥ ଡକାୟତ, ଯିଏ ସ୍ପଷ୍ଟ ଦିବାଲୋକରେ ଜୋର ଜବରଦସ୍ତ ଅନ୍ୟର ଧନ, ରତ୍ନ, ଟଙ୍କା, ପଇସା ଏସବୁକୁ ଲୁଟି ନିଏ, ତାକୁ ଦସ୍ୟୁ କୁହାଯାଏ। କିନ୍ତୁ ରାତ୍ରିର ଅନ୍ଧକାରରେ ଲୁଚି ଲୁଚି ଯିଏ ଅନ୍ୟର ଧନ ଅପହରଣ କରେ, ତାକୁ ଆମେ ଚୋର କୁହନ୍ତି। ଆଗରୁ ତ ରାସ୍ତାଘାଟ ନଥିଲା, ବଣ ଜଙ୍ଗଲ ମଧ୍ୟ ଦେଇ ଲୋକମାନଙ୍କୁ ଯିବାକୁ ପଡ଼ୁଥିଲା। ରତ୍ନାକର ଜଙ୍ଗଲ ମଧ୍ୟରେ ଲୁଚି ରହି ସେ କ'ଣ କରୁଥିଲା ନା ବାଟୋଇମାନଙ୍କ ପାଖରୁ ଜୋର ଜବରଦସ୍ତ ଧନ, ରତ୍ନ, ଟଙ୍କା, ପଇସା ସବୁ ଲୁଟି ନେଉଥିଲା। ଏହା ତାର ଥିଲା ନୀତିଦିନିଆ କାମ। ଆଉ ସେହି ଧନରେ ସେ ତାର ପରିବାର ପ୍ରତିପୋଷଣ କରେ। ଥରେ ଜଣେ ସନ୍ନ୍ୟାସୀ ସେହି ଜଙ୍ଗଲ ମଧ୍ୟ ଦେଇ ଯାଉଥାନ୍ତି। ରତ୍ନାକର ତାଙ୍କୁ ଅଟକାଇଲା, ଆଉ ପାଖରେ ଯାହା ଅଛି ଦେବା ପାଇଁ କହିଲା। ସନ୍ନ୍ୟାସୀ ତାକୁ ପଚାରିଲେ, ଆଚ୍ଛା, ତମେ ଯେଉଁ ଏଇ ଧନ ସମ୍ପଦ ସବୁ ଲୁଣ୍ଠନ କରି ନେଉଛ, ତାକୁ କ'ଣ କରୁଛ? ମୋର ପରିବାର ପ୍ରତିପୋଷଣ କରୁଛି, ରତ୍ନାକର କହିଲା। ସନ୍ନ୍ୟାସୀ ପଚାରିଲେ, ଏହି ଯେଉଁ କର୍ମ ତମେ କରୁଛ, ଏହାଦ୍ୱାରା
ତମେ ପାପର ଭାଗିଦାର ହେଉଛ। ତମେ ଯେଉଁ ପାପ ଅର୍ଜନ କରୁଛ ତାକୁ କ'ଣ ତମ ପରିବାର ଲୋକ ବାଣ୍ଟି ନେବେ? ରତ୍ନାକର କହିଲା, ମୁଁ ରୋଜଗାର କରୁଥିବା ଧନରେ ଯଦି ସେମାନଙ୍କର ଭାଗ ଅଛି, ପାପରେ ମଧ୍ୟ ସେମାନଙ୍କର ଭାଗ ଅଛି। ସନ୍ନ୍ୟାସୀ କହିଲେ, ତେବେ ତମ ନିଜ ଘରକୁ ଯାଅ ଆଉ ପରିବାର ଲୋକଙ୍କୁ ଏକଥା ପଚାର। ରତ୍ନାକର ନିଜ ଘରକୁ ଗଲା ଆଉ ତାଙ୍କ ବାପା ମାଙ୍କୁ ପଚାରିଲା। ତାଙ୍କର ବାପା ମା, ସ୍ତ୍ରୀ, ଛୁଆ ପିଲା ସମସ୍ତେ ଏକା ଉତ୍ତର ଦେଲେ ଯେ ତମେ ଅର୍ଜନ କରୁଥିବା ଧନରେ ଆମେ ଭାଗିଦାର ବା ଅଂଶୀଦାର, କିନ୍ତୁ ପାପରେ ଆମେ ଭାଗିଦାର ହେବୁ ନାହିଁ। ଏକଥା ଶୁଣି ରତ୍ନାକର ମନରେ ଭାବାନ୍ତର ସୃଷ୍ଟି ହେଲା। ଏକ ବିରାଟ ପରିବର୍ତ୍ତନର ଉତ୍ତାଳ ତରଙ୍ଗ ସିକ୍ତ କରିଦେଲା ତାର ହୃଦୟ ବେଳାଭୂମିକୁ। ସେ ଏକ ମୁହାଁ ହୋଇ ଧାଇଁଲା ଜଙ୍ଗଲକୁ। ଲମ୍ବା ହୋଇ ଗୋଡ଼ ତଳେ ପଡ଼ିଗଲା ସନ୍ନ୍ୟାସୀଙ୍କର। ଏ ପାପପଙ୍କରୁ ତାକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କଲା। ସନ୍ନ୍ୟାସୀ ତାକୁ ଏଥିରୁ ଉଦ୍ଧାର କରିବା ପାଇଁ ରାମ ନାମ ଜପ କରିବାକୁ ନିର୍ଦ୍ଦେଶ ଦେଲେ। ମାତ୍ର ଏତେ ପାପ କରିଥିଲା ଯେ ରତ୍ନାକର ସେ ରାମ ନାମ ଉଚ୍ଚାରଣ ମଧ୍ୟ କରିପାରିଲା ନାହିଁ। ସେ କ'ଣ କହିଲା ଜାଣ ପିଲାମାନେ? ରାମର ଓଲଟା ଶବ୍ଦ ମରା ମରା ସେ ଜପ କଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା ଆଉ ତା ଦେହରେ ଉଇହୁଙ୍କା ହେଇଗଲା। ଯେତେବେଳେ ଏସବୁ ପାପରୁ ସେ ମୁକ୍ତ ହେଲା ବା ସମସ୍ତ ପାପ ତାର ଧୋଇ ହୋଇଗଲା, ସେତେବେଳକୁ ସେ ନୂତନ ଜନ୍ମ ନେଲେ। ଉଇହୁଙ୍କାର ଆଉ ଗୋଟେ ନାଁ ହେଲା ବଲ୍ମୀକ। ଉଇହୁଙ୍କା ବା ବଲ୍ମୀକରୁ ନୂତନ ଜନ୍ମ ନେଇଥିବାରୁ ତାଙ୍କର ନାମ ହେଲା ବାଲ୍ମୀକି। ଏହି ବାଲ୍ମୀକି ତମସା ନଦୀ କୂଳରେ ଏକ ଆଶ୍ରମ ନିର୍ମାଣ କରି ବସବାସ କଲେ। ଥରେ ସେ ତମସା ନଦୀ ତଟରେ ବସିଥିବା ସମୟରେ ଏକ ବ୍ୟାଧ ଦ୍ୱାରା ଶରବିଦ୍ଧ କ୍ରୌଞ୍ଚ ପକ୍ଷୀ ଦ୍ୱୟଙ୍କର ମୃତ୍ୟୁର ଦୁଃଖରେ ସେ ଅଧୀର ହୋଇପଡ଼ିଲେ। ଏହି ହୃଦୟରେ ତାଙ୍କର ଶୋକ ଜାତ ହେଲା। ଏହି ଶୋକ ହିଁ ରୂପ ନେଲା ଶ୍ଳୋକରେ। ହଠାତ୍ ତାଙ୍କ ମୁହଁରୁ ବାହାରି ଆସିଲା 2 ପାଦ ଛନ୍ଦୋବଦ୍ଧ ଶ୍ଳୋକ। ମା ନିଷାଦ ପ୍ରତିଷ୍ଠାତ ମାଗମା ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦେକଂ ବଧି କାମ ମୋହିତମ୍। ଏହା ହିଁ ମହାଗ୍ରନ୍ଥ ରାମାୟଣର ଆଦ୍ୟ ଶ୍ଳୋକ ବା ପ୍ରଥମ ଶ୍ଳୋକ। ତାପରେ ପରବର୍ତ୍ତୀ ସମୟରେ ଏହି ବାଲ୍ମୀକିଙ୍କ ରଚିତ ସଂସ୍କୃତ ରାମାୟଣକୁ ଆଧାର କରି ଅନେକ ଲେଖକ କବି ବିଭିନ୍ନ ଭାଷାରେ ରାମାୟଣ ଲେଖିଲେ। ତେବେ ଆମେ ଆଜି ତମ ସାହିତ୍ୟ ବହିର ଯେଉଁ ରାମାୟଣ କଥା ବିଷୟଟି ପଢ଼ିବାକୁ ଯାଉଛନ୍ତି, ସେହି ବିଷୟର ଲେଖକ ହେଲେ ଓଡ଼ିଆ ଶିଶୁ ସାହିତ୍ୟର ପ୍ରତିଷ୍ଠାତା ଭକ୍ତ କବି ମଧୁସୂଦନ ରାଓ। ଇଏ ହେଲେ ଭକ୍ତ କବି ମଧୁସୂଦନ ରାଓ। 1853 ମସିହା ଜାନୁଆରୀ ମାସ 19 ତାରିଖ ସରସ୍ୱତୀ ପୂଜା ଦିନ ପୁରୀ ଜିଲ୍ଲାର କଣ୍ଢେଇବେଣ୍ଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଭାଗୀରଥୀ ରାଓ ଆଉ ମାତାଙ୍କ ନାମ ଅମ୍ବିକା ବାଇ। ତାଙ୍କ ଲିଖିତ 24ଟି ପୁସ୍ତକକୁ ନେଇ ମଧୁସୂଦନ ଗ୍ରନ୍ଥାବଳୀ ପ୍ରକାଶ ପାଇଛି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଲା ଶିଶୁଗୀତ, ଛାନ୍ଦମାଳା, ବାଲ ରାମାୟଣ, କବିତାବଳୀ, କୁସୁମାଞ୍ଜଳି, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବାଳବୋଧ ଇତ୍ୟାଦି। ସର୍ବୋପରି ଘରେ ଘରେ ପରିଚିତ ବର୍ଣ୍ଣବୋଧର ମଧ୍ୟ ସେ ରଚୟିତା ଥିଲେ। ଏହି ମହାନ ଆତ୍ମାଙ୍କର 1912 ମସିହା ଡିସେମ୍ବର 28 ତାରିଖରେ ମହାପ୍ରୟାଣ ହେଲା, ଅର୍ଥାତ୍ ସେ ଇହଧାମ ତ୍ୟାଗ କଲେ। ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବାକୁ ଯାଉଥିବା ପ୍ରସଙ୍ଗର ପୃଷ୍ଠଭୂମି ତ ଜାଣିଲ, ଲେଖକଙ୍କ ସହିତ ପରିଚୟ ମଧ୍ୟ ହେଲ। ତେବେ ଆସ ଆମେ ବହିରେ ଥିବା ବିଷୟଟିକୁ ପଢ଼ିବା। ମୁଁ ଆଗ ପଢ଼ିବି, ତାପରେ ତମେମାନେ ପଢ଼ିବ। ରାମାୟଣ କଥା, ଲେଖକ ଭକ୍ତ କବି ମଧୁସୂଦନ ରାଓ। ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର 3 ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ 2 ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। 4 ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ।
ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ 2ଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗିନଥିଲେ। ରାମ ରାଜା ହେବେ ଏକଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ 2ଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ 14 ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ସେ ପୂର୍ବେ 2ଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ବର୍ତ୍ତମାନ ତାହା ଲଙ୍ଘନ କରି ନ ପାରିଲେ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଆଚ୍ଛା ପିଲାମାନେ, ତମେ ଏହି ବିଷୟଟିକୁ ବାରମ୍ବାର ପଢ଼ିବ। ଆଉ ପଢ଼ିବା ପରେ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକୁ ତମେ ବୁଝିପାରୁନାହ ବା ନୂଆ ଶବ୍ଦ ତମକୁ ଜଣାପଡ଼ୁଛି ସେଗୁଡ଼ିକୁ ଖାତାରେ ଲେଖି ରଖିବ। ଆସନ୍ତା କ୍ଲାସକୁ ଆମେ ସେଗୁଡ଼ିକର ଅର୍ଥ କରିବା ସହ ଅନ୍ୟାନ୍ୟ ବିଷୟରେ ପାଠ ପଢ଼ିବା। ତାହେଲେ ଆଜି ଏତିକି, ପୁଣି ଆର ଥରକୁ